कलाहांडी बनीकरण योजन बड़ घोटाला जंगल सृष्टि आसीथिबा पांची हरिलुट तदंतरे बाबू को मिलला क्लीन चिट मिलिनी पारिश्रमिक जीविका जीवा भय रे चुप मनरेगा श्रमिक अदिनिया वर्षा सह पोक दाऊ चिंतारे देवगढ़ कमला चाषी समस्यार समाधान रे फेल उद्यान विभाग कर्तृपक्ष कहिले निया जाउछि पदक्षेप निम्नमानर मध्याह्न भोजन प्रतिवाद रे भात और डाली फिंगिले अभिभावक भद्रक ब्लकर युसुफपुर प्रकल्प प्राथमिक विद्यालय रे उत्तेजना कर्तृपक्ष हस्तक्षेप परे परिस्थिति शांत श्रीमंदिर रे भक्तों पर गर्भगृह दर्शन कटकणा कमिशन को सुपारिश तुरंत कार्यकारी करने को मुख्य प्रशासकों सरकार को चिठी निष्पत्तिर पुनर्विचार सेवायतों सह दाबी रखिले विधायक एवं श्रीमंदिर भितरे पुणी सेल्फी उठाइबा को उद्यम फोटो नेबा बळे धरा पड़िले दिल्लीर तीन पर्यटक मंदिर प्रशासन कार्यालय अटक नमस्कार जिला रिपोर्ट को स्वागत करुछी मुदपशुनी एबे देखि बात संपूर्ण खबर एनआरईजीए माध्यम रे बनीकरण योजना रे बड़ घोटाला नुआ जंगल सृष्टि करबा पई आसीथिबा अर्थ हेरफेर अभिजोग होइतबा बेले काम करथिबा श्रमिकों को मिलुनी पावना ईटीवी रो खबर प्रसारण परे कलाहांडी रो विभागीय कर्तृपक्ष मामलार तदंत करी समस्तों को क्लीन चिट दैछंती जहां समस्तों को आश्चर्य करिछि कलाहांडी करलापाट जंगल सुपेन्सर घाटी रे बनीकरण नारे अर्थ हेरफेर अभियोग आश्चर्य कथा विभागीय कर्तृपक्ष मामलार तदंत करी तलिया कर्मचारी को क्लीन चिट देछंती घटना को नहीं मुह खोलिले पारिश्रमिक दिया जीवनी बोली श्रमिकों को चेतावनी दिया जाइथिबा अभियोग होईछि दुंदेलवाल पंचायतर सुपेन्सर घाटी रे नर्सरी स्थापन करा जाय चारा सृष्टि करा जायथिला हेले अधिकांश चारा रुआ जीवा बदलरे सही नर्सरी निकटरे फोपाड़ी दिया जायथिला घटना गणमाध्यम रे प्रकाश पाइबा परे तदंत निर्देश दैथिले विभागीय कर्तृपक्ष सब लोग केते केते पाले मौका नै दला रदा तो नै ना नै लखलार किंति तहटा अचिता बैले तन के घर के गली जे नै अचि तलर खाता नै बैले से पैसा नै दवा चारा रे खाल कोडनु रोपनु किछि खत खुदा किछि दे पानी पानी कोन दवा नै मासिक दिमास काम कनु किंतु पैसा दवा नै ओदा दिया हिचे ओदा दिया नि हेबार तेबे कलाहांडी वन संरक्षकों कहिबा अनुजाई उत्पादित चारा को जंगल रे लगा जायछि बड़का चारा को आसंता वर्ष पई रखा जायछि हेले चारा को किपरि संरक्षित करी रखा जायछि सेने कोनोसी उत्तर देइ पारि नहाती वन संरक्षक एनर्जी काम तो होउछि किंतु एनर्जी रे जे कोनोसी काम हेले भी सरपंच को समने इन्फॉर्म करबा कथा पंचायत को इन्फॉर्म भी करबा कथा आ तार प्रोग्रेस रिपोर्ट टा देबार कथा जे केते प्रोग्रेस हला का ए माने टोटली पंचायत को जणो नांती कार्पोरेट सिलिंग को भी ऑलरेडी निर्देश दिया छै कि तांको आने के नर्सरी रखी के पुनः तांको अन्य पॉलिसी ने ट्रांसफर करी के से आसंदा वर्ष पे प्लांटेशन पई महात्मा गांधी निश्चित कर्म नियुक्ति योजना भली एक गुरुत्वपूर्ण योजना रे काम चली थिबा बेले संपृक्त अंचल पंचायत को कोनोसी सूचना दिया जाउ नथुबारु विभिन्न महल रे असंतोष प्रकाश पाई छै कलाहांडी रु प्रशांत पंडा जलवायु परिवर्तन अदिनिया वर्षा और रोगपोक चाषी को साधुछि दाऊ फलरे देवगढ़ जिलार बहु कमला चाषी क्षतिग्रस्त होइछन्ति सेपटे समस्यार निराकरण रे उद्यान विभाग मध्य फेल मारिथिबा चाषी अभियोग करछन्ति देवगढ़ जिला कमला चाष पई बेस परिचित किंतु अदिनिया वर्षा और रोगपोक कमला चाषी को पकाई देछि चिंतारे रियामाल ब्लॉक रो कुंढे गोला बुढ़ापाल परा और चढ़ेमरा पंचायत मोट 20 गाँव लोके कमला चाष उपरे करि थांती निर्भर जलवायु परिवर्तन संग को अदिनिया वर्षा और रोगपोक जोगु चाषी बेस प्रभावित तो होउछन्ति समस्या को नै जिला उद्यान विभाग को जणाइले सुद्धा कोनोसी समाधान होइ नथिबा अभिजोग आछि
ଏଇ ଅଦିନା ବର୍ଷା ଯେଉଁ ଆସିଲା ଏମିତି ପୋକ ଫଳିଲେ ଯାହାଫଳରେ କି ଆମେ 20% ବି କମଳା ବିକି ପାରିଲୁନି। ଏହା ପାଇଁ ଆମର ଉଦ୍ୟାନ ଦେବଗଡ଼ର ଅଫିସକୁ ଜଣାଇଲୁ, ସିଏ ବି କିଛି ତାର ତଦାରଖ କଲେ ନାହିଁ, ଯାହାଫଳରେ କି ଆମେ ବହୁତ କ୍ଷତି ସହିଲୁ। ପ୍ରଜାପତି ପୋକ ଫେଙ୍ଗା ସବୁ ତିଆରି ହେଇକିରି କମଳାଟାକୁ ବିନ୍ଧିଦେଲେ, ବିନ୍ଧିଦେଲା ପରେ କମଳା ଆଉ ସକ୍ସେସଫୁଲ ହେଇକି ବଢ଼ିଲା ନାହିଁ, ସେ ତଳେ ସବୁ ପଡ଼ିଗଲା। ପଡ଼ିଗଲା ଫଳରେ ଆମେ ଆଉ କମଳାରେ କିଛି ଲକ୍ଷ ଲକ୍ଷ ଟଙ୍କା ଯେଉଁ ବିକିବା କଥା କିଛି ନାହିଁ, ତାପରେ ଆମର କେମିତି ପରିବାର ଚଳିବେ ସେଥିପାଇଁ ଆମେ ବହୁତ ଚିନ୍ତାରେ ପଡ଼ିଯାଉ। ଦେବଗଡ଼ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ପ୍ରଜାପତି ପ୍ରଜାତିର ପୋକ ଦାଉରୁ କମଳା ଚାଷକୁ ରକ୍ଷା କରିବା ପାଇଁ ଚାଷୀଙ୍କୁ ଦିଆଯାଉଛି ପରାମର୍ଶ। ଚାଷୀମାନଙ୍କୁ ଉପଦେଶ ଦେଉଛୁ ଯେ ତାକୁ ବିଷ ଥୋପ କରିକିରି, ଯୋଉଟା ଆମର ଗୁଡ଼ ସାଙ୍ଗରେ କିଛି ବିଷ ଯେମିତି ମାଲାଥିଅନ ମିଶେଇକି ଗୋଟେ ବଗିଚାରେ 4-5 ଜାଗାରେ ଗୋଟେ ରାଣ୍ଡମ ହିସାବରେ ରଖିଦେଲେ ସେଇ ପୋକଟା, ସେଇ ପ୍ରଜାପତିଟା ଗଛକୁ ଫଳକୁ ଆକର୍ଷିତ ନ ହେଇକି ସେଇ ଗୁଡ଼ ପାଖକୁ ଯିବେ ଏବଂ ସେଇଠି ସେ ଆଟ୍ରାକ୍ସନ ହେବେ ଆଉ ଫଳକୁ ଛାଡ଼ିଦେବେ। ସେ ଯଥାଶୀଘ୍ର ସମସ୍ୟା ସମାଧାନ କରିବାକୁ ଚାଷୀମାନେ କରିଛନ୍ତି ଦାବି। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ନ୍ୟୁଜ୍। ଅନ୍ୟପଟେ ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା। ଆଜି ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ହେଲେ ଭଟଲି ଖର୍ସେଲ ଗାଁର ରୋହିତ ଭୋଇ। ଫସଲ ହାନି ଓ ଋଣ ଭାରରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତଦନ୍ତ ପରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ତହସିଲଦାର କହିଛନ୍ତି। ସେପଟେ ପୁଅର ମୃତ୍ୟୁ ଚାଷଜନିତ ନା ଅନ୍ୟ କିଛି ତାହା ଏଯାଏଁ ଅସ୍ୱଷ୍ଟ ରହିଛି। ଖୋଦ ବାପା କହିଛନ୍ତି ପୁଅର ମୃତ୍ୟୁର କାରଣ ସେ ଜାଣି ନାହାନ୍ତି। ଶ୍ରୀମନ୍ଦିର ଭିତରେ ପୁଣି ଫଟୋ ଉଠାଇବାକୁ ଉଦ୍ୟମ। ଫଟୋ ନେବା ବେଳେ ଧରାପଡ଼ିଛନ୍ତି ଦିଲ୍ଲୀର 3 ପର୍ଯ୍ୟଟକ। ସମସ୍ତଙ୍କୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାରମ୍ଭାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେବା ପରେ ଏବେ ଫଟୋ ନେବା ବେଳେ ପର୍ଯ୍ୟଟକ ଧରାପଡ଼ିଛନ୍ତି। କଡ଼ା ସୁରକ୍ଷା ଭିତରେ କିଭଳି ମନ୍ଦିର ଭିତରକୁ ମୋବାଇଲ ଗଲା ସେ ନେଇ ଉଠିଛି ପ୍ରଶ୍ନ। ଏଥିସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦାରୁ ଦେବତାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଏଣିକି ଗର୍ଭଗୃହ ପ୍ରବେଶ ବାରଣ ହୋଇପାରେ। ଶ୍ରୀ ବିଗ୍ରହଙ୍କ ଦର୍ଶନ ପାଇଁ କେହି ବି ଶ୍ରଦ୍ଧାଳୁ ଓ ବିଶିଷ୍ଟ ବ୍ୟକ୍ତି ମନ୍ଦିର ଗର୍ଭଗୃହକୁ ଯାଇପାରିବେ ନାହିଁ। ଗର୍ଭଗୃହ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜଗନ୍ନାଥ ମନ୍ଦିର ତଦନ୍ତ କମିଶନ ଜଷ୍ଟିସ୍ ବିପି ଦାସ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ସମ୍ଭବ ଏହି ନିର୍ଦ୍ଦେଶକୁ ବିଧିବଦ୍ଧ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି। ଜଗମୋହନ ମରାମତି କାର୍ଯ୍ୟ ପାଇଁ 2016 ଜାନୁଆରୀ 27ରୁ ଏଯାବତ୍ ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହ ଓ ଭିତର କାଠ ପ୍ରବେଶ କଟକଣା ବଳବତ୍ତର ରହିଛି। ତେବେ ଜଗମୋହନ ମରାମତି କାର୍ଯ୍ୟ ଶେଷ ହେବା ବେଳକୁ ଏହି କଟକଣା ଭକ୍ତଙ୍କ ଭାବାବେଗକୁ କୁଠାରଘାତ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ। ଏହାସହ ଶ୍ରୀମନ୍ଦିର ବିଧିବିଧାନରେ ରହିଛି ମହାବାହୁଙ୍କ ସାହାଣ ମେଲା ଦର୍ଶନ ବ୍ୟବସ୍ଥା, ତେଣୁ ତଦନ୍ତ କମିଶନ ଏହି ନୀତି ବନ୍ଦ କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦୈତାପତି। ତେବେ କମିଶନଙ୍କ ସୁପାରିଶ ସମ୍ପର୍କରେ ରାଜ୍ୟ ସରକାର ପୁନର୍ବିଚାର କରିବା ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ। ସେ ମନ୍ଦିର ଗଢ଼ା ହେଇଥିଲା ଯେତେବେଳେ ଠାକୁରଙ୍କୁ ବସାଯାଇଥିଲା, ଯେତେବେଳେ ସାହାଣ ମେଲାର ପରିକଳ୍ପନା କରାଯାଇଥିଲା, ଯେତେବେଳେ ସାହାଣ ମେଲା ହଜାର ହଜାର ବର୍ଷ ହେଇକରି ଆସୁଛି, ଆଜି ଆପଣ ସବୁ ଜିନିଷକୁ ବନ୍ଦ କରିବା ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି ଏଇଟା ଠିକ୍ ନୁହେଁ। ଗୋଟେ ଘଣ୍ଟା ପବ୍ଲିକ ଦର୍ଶନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଏହାର ପୁନର୍ବିଚାର କରନ୍ତୁ, ସେବାୟତଙ୍କ ସହିତ ଆଲୋଚନା କରିକି କାର୍ଯ୍ୟ କରନ୍ତୁ। ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଗଲା ପରେ ଠାକୁରମାନଙ୍କ ପାଖକୁ ସାଧାରଣ ଭକ୍ତମାନେ ଯାଆନ୍ତି ଏବଂ ନିଜର ଦୁଃଖକୁ ମହାପ୍ରଭୁଙ୍କୁ ଜଣାଇଥାନ୍ତି।
କିନ୍ତୁ ଏଇ ଏଇ ନୀତିଟିକୁ ବନ୍ଦ କରିବା ଦ୍ୱାରା ଗୋଟିଏ ନୀତି ବନ୍ଦ ହେବ ଏବଂ ଯେଉଁ ଜନସାଧାରଣମାନେ ମହାପ୍ରଭୁଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ନିବେଦନ କରିବାକୁ ଚାହୁଁଥିଲେ ତାହା ବର୍ତ୍ତମାନ କରିପାରିବେ ନାହିଁ, ତେଣୁ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ମନ୍ଦିରର ସୁରକ୍ଷା, ଭକ୍ତମାନଙ୍କର ସ୍ୱାର୍ଥକୁ, ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ସରକାର ନିଆ ପଦକ୍ଷେପ ନେବେ। ପୁରୀ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ଏସ୍ପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପୁଲିସ୍ ଅଧିକାରୀଙ୍କ ସହ ଜିଲ୍ଲାର ଆଇନ ଶୃଙ୍ଖଳାର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପୁରୀରେ ଅପରାଧ ନିୟନ୍ତ୍ରଣ ହୋଇଛି ଏବଂ ଏହା ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ହୋଇଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଏସ୍ପି। ଏହାସହ ଶ୍ରୀମନ୍ଦିର ସୁରକ୍ଷା ବି ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଛନ୍ତି। ତେଣୁ ଆଗକୁ ଶ୍ରୀମନ୍ଦିର ସୁରକ୍ଷାକୁ ଅତ୍ୟାଧୁନିକ ଏବଂ ଦୃଷ୍ଟାନ୍ତମୂଳକ କରାଯିବ ବୋଲି କହିଛନ୍ତି ଡିଜିପି। The criminal incidents have been effectively controlled. The patrolling has been intensified. In the night hours also, the SP himself is regularly checking the patrolling and see that the Puri people and those who come from outside to visit the temple, they have greater... ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ସ୍କୁଲରେ ଉତ୍ତେଜନା, ଏପରିକି ମଧ୍ୟାହ୍ନ ଭୋଜନକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଫିଙ୍ଗି ଦେଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ବ୍ଲକର ୟୁସୁପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାମୋଦର ଜିଓ ସେବାୟତ ସଂସ୍ଥାକୁ ନିୟୋଜିତ କରାଯାଇଛି, ହେଲେ ଏହି ସଂସ୍ଥା ବାରମ୍ବାର ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଯୋଗାଉଥିବାର ଅଭିଯୋଗ ହୋଇଆସୁଥିଲା। ଆଜି ମଧ୍ୟାହ୍ନ ଭୋଜନର ଡାଲି ଖଟା ହେବା ସହ ଭାତ ଖରାପ ଥିଲା। ଏହାକୁ ନେଇ ସ୍କୁଲରେ ଉତ୍ତେଜନା ଦେଖାଦେବା ସହ ଅଭିଭାବକ ତାହାକୁ ଫିଙ୍ଗି ଦେଇଥିଲେ। ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚିବା ପରେ ଉତ୍ତେଜନା କମିଥିଲା। ସେପଟେ ପ୍ରଧାନ ଶିକ୍ଷକ ନିମ୍ନମାନର ଖାଦ୍ୟକୁ ସ୍ୱୀକାର କରିବା ସହ ଏନେଇ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଥିଲେ ବୋଲି କହିଛନ୍ତି। ପାଣି ପାଣି ଭାତ ଆତା ଯାଉ ଯାଉ ଆତା ଆଲୁ ପାଣି ଖାଲି ପାଣି ପାଣି ଆଲୁ ଆତା ଖା ସକତି ନା ସବ ବଚ୍ଚି ସବ ଫେକତି ନା ଗୋରୁ ସବ ଖାତି ନା ଓ ଭାତ ମେ ଖାଲି କିଡା କିଡା କବି ଭାତ ଯାଉ ଆବେ କବି ଚାଲ ଭାତ ଆବେ କବି କିଡେ ଭାତ ତରକାରୀ ମେ କିଡେ ଲଗା ବଚ୍ଚା ଖା ମେନି କବି ପାଣି ବାଲା ଭାତ ଆବେ ଠିକ ଜଷ୍ଟ ଦି ସପ୍ତାହ ପରେ ଦେଖିଲା ପରେ ସେଇ ପାଣିଆ ଆଉ ଭାତ ଆସୁଛି ଯେତେବେଳେ ଟିକେ ନରମ ଥାଏ ତାପରେ ମୁଁ ନିଜେ ଇଏ ହେଇଛି ଯେଉଁଟା ଦେଖିଛି ଆସ୍ତେ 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 କଣ ହଉଛି ଟାଣ ହେଇଯାଉଛି। ନା ଠିକ ଅଛି, ଯେଉଁ ସମୟରେ ସ୍କୁଲରୁ ତିଆରି କରିକି ଦେଉଥିଲେ ପାଚିକା ବସ୍ ବେଷ୍ଟ ଦେଉଥିଲେ, ବହୁତ ବଢ଼ିଆ ଦେଉଥିଲେ, ଗାର୍ଡିଆନ ମାନେ ବି ଖୁସି ଥିଲେ, ପିଲା ବି ଖାଇ ପିଇ ଖୁସି ରହୁଥିଲେ। ଯେବେଠୁ ଗଭର୍ଣ୍ଣମେଣ୍ଟର ଏଇ ସଂସ୍ଥା ଆସିଲା ଯେ ଏନ୍ଜିଓ ବାଲା ଦେବେ, ତେଣୁ ସେ ଦେଲେ ଦେବା ଫଳରେ ଖରାପ ଖାଦ୍ୟ ଦେଉଛନ୍ତି, ଖରାପ ମିନ୍ସ ପାଣି ମାଣି ଟାଇପ୍ର ଟିକେ ଦେଉଛନ୍ତି ଯେଉଁଟାକି ଆକ୍ଚୁଆଲି ଖାଇପାରିବେ। ବ୍ରେକ୍ ପରେ ସ୍ୱାଗତ। ମହାନଦୀ ପାଇଁ ଜୋର ଧରିଲା ଆନ୍ଦୋଳନ, ଟ୍ରିବ୍ୟୁନାଲ ଗଠନ ଦାବିରେ ଦିଲ୍ଲୀ ଗସ୍ତ କରିଛନ୍ତି ମହାନଦୀ ବଞ୍ଚ ଆନ୍ଦୋଳନ କମିଟି ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ରୁ ରେଲୱେ ଷ୍ଟେସନ ଭିତରକୁ ଘଣ୍ଟା ଘଣ୍ଟା ପଟୁଆରରେ ଯାଇଥିଲେ ମହାନଦୀ ବଞ୍ଚ ଆନ୍ଦୋଳନର କର୍ମକର୍ତ୍ତା। ନନ୍ଦନକାନନ ଏକ୍ସପ୍ରେସ୍ରେ ଦିଲ୍ଲୀ ଯାଇଛନ୍ତି ମହାନଦୀ ବଞ୍ଚ ଆନ୍ଦୋଳନର କର୍ମକର୍ତ୍ତା। ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ଆଗରେ ଆସନ୍ତା 18 ଓ 19 ତାରିଖରେ ଦୁଇ ଦିନ ଧରି ସଂସଦ ଭବନ ଆଗରେ ଧାରଣାରେ ବସିବେ ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ କର୍ମୀ ଧାରଣାରେ ସାମିଲ ହେବେ। ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ ଦିଲ୍ଲୀ ଯାତ୍ରା କରୁଛୁ। ପାଖାପାଖି 150 ଲୋକ ସତ୍ୟାଗ୍ରହୀ ସେମାନେ ଯାତ୍ରା କରୁଛନ୍ତି ଭୁବନେଶ୍ୱରରୁ, ଏବଂ ଆସନ୍ତା 18 ଏବଂ 19 ତାରିଖ ଦୁଇ ଦିନ ଧରିକି ଆମେ ଭାରତବର୍ଷର ପାର୍ଲାମେଣ୍ଟ ସାମ୍ନାରେ ଆମେ ବିକ୍ଷୋଭ ଏବଂ ସତ୍ୟାଗ୍ରହ କରିବୁ। ମହାନଦୀର ସୁରକ୍ଷା ନେଇ ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ଆମେ କେନ୍ଦ୍ର ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଫେଡେରାଲ ସ୍ପିରିଟର କଥା କହୁଥିବା କେନ୍ଦ୍ର ସରକାର ତା ପ୍ରଣୀତ ଆଇନକୁ ସୁରକ୍ଷା ଦିଅନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗଠନ କରନ୍ତୁ। ନବରଙ୍ଗପୁର ଜିଲ୍ଲା ପିଲିକା ଗ୍ରାମରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ନ୍ୟାୟ ପାଇଁ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲା ନାବାଳିକା। ଏନେଇ ଗତ ନଭେମ୍ବର 25 ତାରିଖରେ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୁଲିସ୍ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ କି ମାମଲା ରୁଜୁ ହେଲା ନାହିଁ। ଓଲଟା ପୁଲିସ୍ ପୀଡ଼ିତାର ପରିବାରଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଥିପାଇଁ ଆଜି ନବରଙ୍ଗପୁର ଏସ୍ପିଙ୍କ ନିକଟରେ ପହଞ୍ଚି ନ୍ୟାୟ ଭିକ୍ଷା କରିଛନ୍ତି। ପୁଲିସ୍ କହିଛି ଯେ ତୁରନ୍ତ କେସ୍ ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ମହିଳା ପୁଲିସ୍ ଅଧିକାରୀ। ଆମେ ଜଗଦଲପୁର ଥିଲୁ, ମୁନା ହରିଜନ ଆସିଲା ରାତି ବେଳେ ଆରି ଉଚ୍ଚାଇ କରି ନେଇକରି ମୋର ଝିଅକୁ, ସାନ ଝିଅ ଜବରଦସ୍ତିରେ ବଳତ୍କାର କରିଲେ। ତାର ସାନ ବାପା ଥିଲା,
ଝିଅର କାନ୍ଦବାଟକୁ ଦେଖି ନ ପାରିକି ପଲାଇଲା, ପଲାଇଲା ବେଳକୁ ଗାଁ ସାରା ଲୋକ ଡାକିଲା, ଗାଁ ସାରା ଲୋକ ଡାକିଲା ବେଳକୁ ଗାଁ ସାରା ଲୋକ କିଛି ବୁଝିଲେ ନାହିଁ, ବୁଝିଲେ ନାହିଁ କାଛ ଆମେ ଜଗଦଲପୁର ଥାନାରେ ଆସିଲୁ, ଆସିଲାକୁ ଆମେ କେସ୍ ଦେବୁ ବୋଲିକରି ଆମେ ଧାଇଁକିରି କେସ୍ରେ ଆସିବା ବେଳକୁ ଗାଁ ସାରା ଲୋକ ଆମକୁ ବନ୍ଦ କରିଦେଇ ବାଟରେ ଛେକି କରି ଧରିଗଲେ। ପିଲକା ଗାଁର ସେ ନାବାଳିକା ଏସ୍ପି ଅଫିସକୁ ତାର ଗ୍ରିଭାନ୍ସ ନେଇ ଆସିଥିଲା, ଏହା ଉପରେ ଏସ୍ପି ସାର୍ ଆଇଏସ୍ସି ନବରଙ୍ଗପୁରଙ୍କୁ ତୁରନ୍ତ କେସ୍ କରି ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅତିଶୀଘ୍ର ଆକ୍ୟୁଜ୍ ମୁନା ହରିଜନକୁ ମଧ୍ୟ ଆରେଷ୍ଟ କରାଯିବ ବୋଲି ଆଶା କରୁଛି। ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତର ନାଁ ରବୀନ୍ଦ୍ର ଦାସ। ଜେନାପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ବି ଆଉ ପାଞ୍ଚ ଅଭିଯୁକ୍ତ ଫେରାର ଥିବାବେଳେ ସମସ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଶୁକ୍ରବାର ଡଙ୍କାରୀ ଅଞ୍ଚଳରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ସନ୍ଦୀପ ରାୟଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ ରବୀନ୍ଦ୍ରନାଥ ଦାସଙ୍କୁ ଆଜି ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଧରି କରିବା ପାଇଁ, ସେମାନଙ୍କୁ ଫର୍ଦର ଇନ୍ଭେଷ୍ଟିଗେସନ୍ କରିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି। ଗଣମାଧ୍ୟମ ପାଇଁ ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ସଂଘ ତରଫରୁ ଦାବି କରିବୁ ଏ ସମ୍ପୃକ୍ତ ଘଟଣାର ପୁଲିସ ପୁରା ତୃଣମୂଳ ସ୍ତରକୁ ଯାଉ ଏବଂ ଛାନଭିନ କରିକି ଯେଉଁମାନେ ଅପରାଧୀଙ୍କୁ ଗିରଫ କରିବା ସହିତ ଯେଉଁମାନେ ଏସବୁ ଘଟଣା ପଛରେ ରହିକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଗଣମାଧ୍ୟମ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗିରଫ କରିବାକୁ ନିଶ୍ଚିତ ଭାବରେ ମୁଁ ଦାବି କରିବି। ଆସନ୍ତା 26ରେ ଅନୁଷ୍ଠିତ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୁଳିଆ ଯାତ୍ରା କମିଟି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ପୋଲିସ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଛି। ଶୁଳିଆ ଯାତ୍ରାକୁ କିଭଳି ସୁରୁଖୁରୁରେ ପାଳନ କରାଯିବ ଏବଂ ପୀଠରେ କିଭଳି ପଶୁପକ୍ଷୀ ବଳିକୁ କମ୍ କରାଯାଇପାରିବ ସେ ନେଇ ଜିଲ୍ଲାପାଳ ଓ ଏସ୍ପି କମିଟିକୁ ଅନୁରୋଧ କରିଥିଲେ, ହେଲେ କମିଟି ଧର୍ମୀୟ ଭାବନାରେ ପୋଲିସ ପ୍ରଶାସନ ହସ୍ତକ୍ଷେପ ନ କରିବାକୁ କହିବା ସହ ବଳି ପ୍ରଥା ଚାଲୁ ରହିବ ବୋଲି କହିଛି। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରାଜ୍ୟବ୍ୟାପୀ ଆଉ କିଛି ଖବର ସଂକ୍ଷେପରେ। ଖୋର୍ଦ୍ଧା ନୂଆବସ୍ଷାଣ୍ଡ ଶକୁନ୍ତଳା କମ୍ପ୍ଲେକ୍ସ ନିକଟ ଦଳିତ ସାହିରେ ଥିବା ସରକାରୀ ଜମିରୁ ପୌର ପରିଷଦର ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା। ଜବରଦଖଲକାରୀଙ୍କ ବିରୋଧ ଏବଂ ରାସ୍ତାରୋକ ହଟେଇବା ପାଇଁ ପୁଲିସ୍ ମୃଦୁ ଲାଠି ଚାଳନା କରିଥିଲା। ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସର ସଭାପତି ହେବା ପରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇଥିଲା। ଶତାଧିକ କଂଗ୍ରେସ କର୍ମୀ ନାଚଗୀତ ସହ ବାଣ ଫୁଟାଇ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଏପଟେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 80ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କିଛି ଦିବ୍ୟାଙ୍ଗ ବି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ଦେଖାଯାଇଛି। ରାଉରକେଲା ଉଦିତନଗର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳାରେ ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକର 2500ରୁ ଅଧିକ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରର 15ଟି କମ୍ପାନୀ ପ୍ରତିନିଧି ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ଚରମ୍ପାରେ ଅନୁଷ୍ଠିତ ହୋଇଯାଇଛି ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମହାସମାବେଶ। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ କିନ୍ନର ସାମିଲ ହୋଇଛନ୍ତି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିନ୍ନରଙ୍କୁ ସମ୍ମାନିତ କରାଯାଇଛି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।